ମୋବାଇଲଟା ଦେଖିବି ସେ ମୋବାଇଲ ଦେଖେନି ସେତେ କଣ ହଁ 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 এইটা হ্যাঁ হ্যাঁ ଦେଖ ଛାଡି देख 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 ये जी भाई याद है और देख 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 ए यार बॉल प्लान में का बस चल बस तो बुद्धि जब कर बस चल बस बस ना तो ले बस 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 खेलिब କେତେ ଲାଗୁଛି नहीं करे खेले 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 खेला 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 ଅଳ୍ପ ଟିକେ ଚୁଟି ରଖିବ ବାବା ନୁସିଆ ଟାଙ୍ଗରେ ତ ପଡ଼ିଆ ଅଛି ପଞ୍ଜିରେ हाँ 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 हाँ
ସେଇଟା ଟିକେ ଆସ୍ତେ ଆସ୍ତେ କର। धीरे से मम्मा बैठा। ଟୋଟାଲ ତ କାନ୍ଦିବ ନେଇ ବନ୍ଦ। अरे मरी से मुंडे देख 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 आउ टिके रहला दर्शन से गला मास गुरुवार दर्शन से पड़े खेल काम पाली पुला दे बसी से खेल हाँ गिना न बने
ପୁରା ଆଗଟେ ସେ ତଳ ଆଡ଼ିକି ଅଛି କି? ଏଇଗୁଡ଼ା ଟିକେ ସାବୁନ ମାନେ ଚାଲି ନା ନା ସିଏ ନୁହଁ, ଏ ଟିକା ଉପରଟା ମଥାଟା ମଥାଟା। ହଁ ହଁ ଏ ଗୁନାନି ଏ ଗୁନାନି ଏ ଗୁନାନି ସେ ଟିକେ ଖଣ୍ଡିଆ ହେଇଛି ସେଠି ମାରନି ଆଉ। ହେଇଗଲା ରେ ସରିଗଲା ରେ ସେ ଟୋଟାଲ କାନ୍ଦିନି କିନ୍ତୁ ଆଉ ଗାଧେଇବୁନି ଏଇ କଳମ ଟିକେ କଳମ ଟିକେ ଗଦି କରିଦିଅ ଏଇଟା ଓହ୍ଲେଇ ଦିଅ ହଁ ପୋଛି ପାଛି ଦିଅ ଏଇଟାକୁ ଓହ୍ଲେଇ ଦିଅ ତାକୁ ବାସ୍ ପେଟ ସାରା ଆଣିଛନ୍ତି ତେଲ ଆଣିଛନ୍ତି, ତେଲ ଲଗେଇକି ଯାଇଥିଲି। ହଁ ବାସ୍ ପୋଛି ଦିଅ ଭାଇ ତେଲ ଟିକେ କାନ୍ଦିନି ଏ ପାଟିରେ କଣ ଭର୍ତ୍ତି ଟୋଟାଲ କାନ୍ଦିନି। ଏ ଦେଖି କଣ କାହିଁ କାନ୍ଦିବନି ତମେ ଯୋଉ ଜାବୁଡ଼ିକି ଧରିବ ପିଲାକୁ ଆମର କାନ୍ଦିନି। ସେ ତମକୁ ପିଲାକୁ କଣ କର ନା ଖେଳେଇ ଖେଳିକି ସୁନ୍ଦର ସୁନ୍ଦର ଭାବରେ ହସେଇ ଖେଳେଇକି ତାକୁ ଯାଅ ତାକୁ ଜାବୁଡ଼ିକି ଧରିବ ସେ ବିରକ୍ତ ହବ କାନ୍ଦିବ ହଲିବ ଚଲିବ ତାକୁ ନେଇକି ମିରର ସାମ୍ନାରେ ଠିଆ କରିଦବ। ନିଅ ପକେଇଦେବୁ ପାଣିରେ ଟିକେ। ହଁ ତା ପାଟିରେ ଗୋଟେ ଅଳିଆଟା ଲାଗିଛି ନା କଣ? ପାଣିରେ ପକେଇବ ନାଇଁ ପାଣି ଟିକେ ପକେଇବ ନାଇଁ ନାଇଁ ସେ ଶୁଖିଲାରେ ପକେଇବ ନା ପାଣିରେ ପକେଇବନି ମତେ କହିଲେ ତ ସେ ଗରମ ପାଣି କରିଥିଲି ଗୋଟେ କେଜି ଖଣ୍ଡେ ଆଣିବା ପାଇଁ ତ ଆପଣ ମନା କଲେ। ଆଜ୍ଞା ଖାଲି ଟିକେ ପୋଛାପୋଛି କରିଦିଅ ଟିକେ ପୋଛାପୋଛି କରିଦିଅ କପଡ଼ାଟେ ଆଣ। ଯା ଯା ମୁହଁରେ ଗୋଟେ କଣ ଲାଗିଛି କଳ ପାଣି ଟିକେ ଦେଖିଲେ ଯିବୁ ବାବୁଲା ଦବାକୁ ଯିବା ପାଇଁ ଛାଡେ ହଉଛି ଦେଖୁନ ଦେଖ ଯିବୁ ବାବୁଲା ଦବାକୁ ଗାଧେଇ ପକେଇଥାନ୍ତ ତେଲ ଟିକେ ଆଣୁ ନହେଲେ ତେଲଟେ ତା ଗରମ ପାଣି ଯୋଉ କେନେଟା ଧରି ଅଛି ଆଣି ପକେଇବ ଏ ପାଣି ଦେଖ ଏଇଠି ତ କଳ ପାଣି ଗାଧଉନ ଗରମ ପାଣି ଘରକୁ ଆଜି ଗୋଟେ ଦିନ କଣ ଗାଧେଇ ନ ପାଇଲେ ହେଲାନି। ତେଲଟା ମୋ ଗୋଡ ଧରି କଣ କରୁଛୁ? ଛାଟେ ଦିଅ ପାଖରେ ଯାଉନୁ ଦିଅ ବାଡେଇବେନି ତୁ କହୁନି ଆଉ ରିଷା ଏଇ ବାଡେଇବେନି ଦିଅନି ଆଉ ଚୁଟି କଟାଲା ମୁଣ୍ଡରୁ ଚୁଟି କଟା ହେଇଗଲା ମୁଣ୍ଡରୁ ଚୁଟି କଟା ହେଇଗଲା ତୋର ତୋ ମୁଣ୍ଡରେ ଚୁଟି କାଇଁ ତ୍ରିଷା ଏଇ
ସିନ୍ଦୁର ଲାଗିଲା ପାଟି ପୁରେଇବ ସିନ୍ଦୁର ଥିବ ପୁରା ତା ଦେହରେ ପାଟି ପୁରେଇବ ନମ କରିଦେ ଆରି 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 ଆଇଲୁ କୁଆଡ଼େ ଯାଉଛୁ ଛୁରୀ ଛୁରୀ ହାତ କାଟିଯିବ ସବୁ ତ ଖାଲି ଫୋପାଡ଼ି ଦେବି ଆଉ ସବୁଥିରେ ଖାଲି ଲାଗିବି ଆଉ ଆଇଲୁ ତା ଗାଡ଼ି ନେଇ ଆସିବା ଢାଳକୁ ହାତ ବାନ୍ଧି ଗୋଡରେ ମାରୁଛି ଆରି ଆରି ଗାଡ଼ି ଆଇଲୁ ଆରି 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 అడిగి అడి అడిగి అడి అడిగి అడి అడిగి అడి అడి అడిగి అడి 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 నే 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 నే
हॅलो